ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡ଼େନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ହଁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। 10 ମାସ ପୂର୍ବରୁ ମୁଁ ଲଗାଇଥିବା କଦଳୀ ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନ୍ଥି ସବୁ ଆସିଯାଇଛି। ଏ କଦଳୀଗୁଡ଼ିକ ହେଉଛି ସିଙ୍ଗାପୁରୀ କଦଳୀ। ଏଗୁଡ଼ିକ ମୁଁ ଛାଇ ଜାଗାରେ ଲଗାଇଛି, କାହିଁକି ମୋ ବାଡ଼ି ଯାକ ଛାଇ, ସବୁ ବଡ଼ ବଡ଼ ଗଛରେ ଭର୍ତ୍ତି, ତେଣୁ ଗଛ ଲଗାଇବା ପାଇଁ ଆଉ ଜାଗା ନାହିଁ। ସେଥିପାଇଁ ମୁଁ ଗଛ ମୂଳରେ ଏଗୁଡ଼ା ସବୁ ଲଗାଇ ଦେଇଥିଲି, କାଳେ ହେବ କି ନ ହେବ ଭାବି ଏମିତି ଲଗାଇ ଦେଇଥିଲି। କିନ୍ତୁ ନା, ଏ ସବୁ ଗଛରେ ଛୋଟ ବଡ଼ ମିଶିକି ପ୍ରାୟତଃ ସବୁ ଗଛରେ କଦଳୀ କାନ୍ଥି ଆସିଯାଇଛି। ଏ ଗଛଟି ଦେଖନ୍ତୁ, ଏଇଥିରେ ଭଣ୍ଡା ଆସୁଛି। ଏ ଗଛଟି ଅପେକ୍ଷାକୃତ ଟିକିଏ ମୋଟା ଏବଂ ଟିକିଏ ସୁସ୍ଥ ସବଳ ଗଛ ହୋଇଛି। ଏଇଥିରେ ମଧ୍ୟ ଦେଖନ୍ତୁ, ଏଇଥିରେ ମଧ୍ୟ ଭଣ୍ଡା ଆସିଯାଇଛି। ୟା ପଛରେ ମଧ୍ୟ ଗୋଟେ ଗଛ ଅଛି, ସେଇଥିରେ କାନ୍ଥି ଲାଗିଛି ଏବଂ ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେଇଥିରେ ବସ୍ତା ପୁରେଇ ତାକୁ ବାନ୍ଧି ଦିଆହୋଇଛି। ଠିକ 7-8 ମାସ ପରେ ଏ ଗଛ ଗୁଡ଼ିକରେ ଭଣ୍ଡା ଆସିବା ଆରମ୍ଭ ହୋଇଯାଇଥାଏ। ଦେଖନ୍ତୁ ଏ ଗଛରେ କେତେ ବଡ଼ କଦଳୀ କାନ୍ଧି ପଡ଼ିଛି। ଏଇ ଜାଗାଟିରେ ଟିକିଏ ଠିକ୍ଠାକ୍ ଖରା ଲାଗେ, ସେଥିପାଇଁ ଏ ଗଛରେ କାନ୍ଧିଟି ବହୁତ ବଡ଼ କଦଳୀ କାନ୍ଧି ଆସିଛି। ନହେଲେ ପୂର୍ବରୁ ଯେଉଁ କଦଳୀ କାନ୍ଧି ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇଛି, ସେ ଗଛ ଗୁଡ଼ିକ ପୁରା ଛାଇ ଜାଗାରେ ଲାଗିଛି, ଆଦୌ ସେ ଜାଗା ଗୁଡ଼ାରେ ଖରା ଲାଗେ ନାହିଁ। ବର୍ତ୍ତମାନ ଏ କଦଳୀ କାନ୍ଧିଟି ପାଚି ଯାଇଛି, ଏହାକୁ ବର୍ତ୍ତମାନ କାଟିନେବୁ। କିନ୍ତୁ ଏକା ନେବା ପ୍ରାୟତଃ ସମ୍ଭବ ନୁହେଁ, ବହୁତ ଓଜନ ହୋଇଛି କଦଳୀ କାନ୍ଧିଟା ଏବଂ ବହୁତ ମୋଟା ମୋଟା କଦଳୀ ହୋଇଛି। ବର୍ତ୍ତମାନ ଏ କଦଳୀ କାନ୍ଧିଟିକୁ କାଟିବା, କିନ୍ତୁ ସାବଧାନ ସହକାରେ କାଟିବା ପାଇଁ ପଡ଼ିବ, କାହିଁକି କଦଳୀ କାନ୍ଧିଟା ଯଦି ହାତରୁ ଖସିଯିବ ସବୁଗୁଡ଼ିକ କଦଳୀ ଭାଙ୍ଗିଯିବ। ଏ କଦଳୀ ଗଛ ଗୁଡ଼ିକ ଲଗାଇବା ପାଇଁ ହେଲେ ବିଶେଷ କିଛି ଆପଣଙ୍କୁ ଖତ ସାର ଦେବାର ଆବଶ୍ୟକତା ନାହିଁ, କେବଳ ଗାତ କରି 1 ଫୁଟ୍ ବାଇ 1 ଫୁଟ୍ ଗାତ କରି ସେଇଥିରେ କିଛି ଗୋବର ଖତ, କିଛି ନଡ଼ା ଇତ୍ୟାଦି ଦେଇ ଆପଣ ଚାରାଟିକୁ ବସାଇ ଦିଅନ୍ତୁ ଏବଂ 7-8 ମାସ ପରେ ସେଇ ଗଛରେ ଖୁବ୍ ସୁନ୍ଦର ଭାବରେ କାନ୍ଥି ଆସିଯାଇଥାଏ ଏବଂ ଖୁବ୍ ବଡ଼ ବଡ଼ କଦଳୀ ସେଇଥିରେ ହୋଇଥାଏ। ଆପଣଙ୍କୁ କୌଣସି ସାର ଔଷଧ ଦେବାର ଆବଶ୍ୟକତା ନାହିଁ, ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ ବଡ଼ କାନ୍ଥିଟା ହୋଇଛି। ଏହି ଗଛଗୁଡ଼ିକ ଆପଣ ଆପଣଙ୍କ ଛାତରେ ମଧ୍ୟ ଲଗାଇ ପାରିବେ, ଟିକିଏ ବଡ଼ କୁଣ୍ଡ ହେଲେ ଆପଣ ଆରାମସେ ଏହି ଗଛଟିକୁ ଲଗାଇ ସେଇଥିରୁ ମଧ୍ୟ କଦଳୀ ପାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଛୋଟ ଗଛରେ କଦଳୀ ହୋଇଥାଏ। ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଧି ହେଇଛି ମୋ କଦଳୀ ଗଛରେ, ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ମୋଟା ମୋଟା ମଧ୍ୟ ହେଇଛି ଏବଂ ବହୁତ ବଡ଼ କାନ୍ଧିଟା ହେଇଛି। ଆହୁରି ମଧ୍ୟ ଗୋଟିଏ କଦଳୀ ଗଛରେ କଦଳୀ କାନ୍ଧି ପାଚିଛି, ପୁରା ପାଚି ହଳଦିଆ ହୋଇଯାଇଛି। ଚାଲନ୍ତୁ ସେ କଦଳୀ କାନ୍ଧିଟିକୁ ମଧ୍ୟ ଆମେ କାଟିନେବା। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।